ଇତିହାସ ସବୁଠାରୁ ଉତ୍ତପ୍ତ ଜୁଲାଇ। ଗ୍ଲୋବାଲ ୱାର୍ମିଂ ରେ ଫୁଟୁଛି ପୃଥିବୀ। ଗ୍ଲୋବାଲ ୱାର୍ମିଂ ବଦଳରେ ଗ୍ଲୋବାଲ ବଏଲିଂ। ଧାରା ଶ୍ରାବଣରେ କମୁନି ଖରାର ପ୍ରକୋପ। ଗ୍ଲୋବାଲ ୱାର୍ମିଂ ର ପଡୁଛି ପ୍ରଭାବ। ଖଇ ଫୁଟିଲା ପରି ତତଲା କଢ଼େଇରେ କଟମଟ ହୋଇ ଫୁଟୁଛି ପୃଥିବୀ। ବଢ଼ି ଚାଲିଛି ତାପମାତ୍ରା। କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ପଡୁଛି ପ୍ରଭାବ। ଅଧୀନରେ ବର୍ଷା ଓ ବନ୍ୟା ଆସୁଛି। ସାମୁଦ୍ରିକ ଝଡ଼ ଓ ସୁନାମିର ଠିକ୍ ଠିକଣା ନାହିଁ। ଅବୈଧ ପିଲା ପରି କେତେବେଳେ ମଧ୍ୟ ଆସିଯାଉଛି। ଦିନକୁ ଦିନ ଅସହ୍ୟ ହେଉଛି ଖରା। କେବଳ ଗ୍ରୀଷ୍ମ ପ୍ରାଧାନ୍ୟ ଦେଶ ନୁହେଁ, ଆଣ୍ଟାର୍କଟିକରେ ମଧ୍ୟ ପଡ଼ିଛି ତାପମାତ୍ରା। ଲକ୍ଷେ 20 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷ ଜୁଲାଇ। ମାନବ ଇତିହାସରେ ସବୁଠାରୁ ଉତ୍ତପ୍ତ ମାସରେ ପରିଣତ ହୋଇଛି ଜୁଲାଇ। ଜାତିସଂଘ ପାଣିପାଗ ବିଭାଗ ଓ ୟୁରୋପୀୟ ସଂଘର କୋପରିନିକ୍ସ ଜଳବାୟୁ ପରିବର୍ତ୍ତନ ସେବା ସଂସ୍ଥା ତରଫରୁ କରାଯାଇଥିବା ଗବେଷଣାରେ ଏପରି ଭୟାନକ ଚିତ୍ର ସାମ୍ନାକୁ ଆସିଛି। ଜଳବାୟୁରେ ଏପରି ଅସ୍ୱାଭାବିକ ପରିବର୍ତ୍ତନ ତଥା ତାପମାତ୍ରା ବୃଦ୍ଧି ମାନବ ସମାଜ ପାଇଁ ବିପଦ ଡାକି ଆଣିଛି। ଚଳିତ ମାସରେ 3 ମହାଦେଶ ଆମେରିକା, ୟୁରୋପ ଓ ଏସିଆରେ ତାପମାତ୍ରା ଶିଖର ଛୁଇଁବା ସହ ଗତ 1,00,000 ବର୍ଷର ଇତିହାସକୁ ଟପିଛି ବୋଲି ଜଣାପଡ଼ିଛି। ପରିବେଶରେ ସବୁଜ ଗ୍ୟାସର ଲଗାତାର ନିର୍ଗମ ପ୍ରମୁଖ କାରଣ ହୋଇଥିବା ବେଳେ ଏଲୁନିନ୍ର ମଧ୍ୟ ପ୍ରଭାବ ରହିଥିବା କୁହାଯାଉଛି। ପ୍ରଶାନ୍ତ ମହାସାଗର ଓ ଆଣ୍ଟାର୍କଟିକ୍ ମହାସାଗରରେ ଏଲୁନିୟମର ପ୍ରଭାବ ବୃଦ୍ଧି ପାଇଁ ଅନେକ ସ୍ଥାନରେ 45 ଡିଗ୍ରୀ ତାପମାତ୍ରା ଛୁଇଁଛି। ବଢ଼ୁଥିବା ତାପମାତ୍ରା ପାଇଁ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଜଙ୍ଗଲରେ ନିଆଁ ଲାଗି ପରିସ୍ଥିତିକୁ ଅଧିକ ଜଟିଳ କରିଦେଇଛି। ଆମେରିକାରେ ହାରାହାରି ଗ୍ରୀଷ୍ମ ତାପମାତ୍ରା 16 ଡିଗ୍ରୀ ରହିଆସିଥିବା ବେଳେ ଚଳିତ ଥର ଏହା 18 ଡିଗ୍ରୀ ପାର କରିଛି। ଚୀନର ମଧ୍ୟ ତାପମାତ୍ରା ରେକର୍ଡ ଭାଙ୍ଗିଥିବା ଉକ୍ତ ରେକର୍ଡରେ ଦର୍ଶାଯାଇଛି। ଚୀନରେ ଚଳିତ ଜୁଲାଇରେ 52 ଡିଗ୍ରୀ ପାର କରିଛି ତାପମାତ୍ରା। ଜଳବାୟୁରେ ଏପରି ପରିବର୍ତ୍ତନ ଦ୍ୱାରା ଆଗକୁ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଯିବ ବୋଲି ରିପୋର୍ଟରେ କୁହାଯାଇଛି। ଗ୍ଲୋବାଲ ୱାର୍ମିଂ ବଦଳରେ ଗ୍ଲୋବାଲ ବଏଲିଂର ଯୁଗ ଆରମ୍ଭ ହୋଇଛି ବୋଲି ଜାତିସଂଘ ମୁଖ୍ୟ କହିଛନ୍ତି। ମାତ୍ରାଧିକ ତାପମାତ୍ରାରେ ସନ୍ତୁଳି ହେଉଛି ବିଶ୍ୱ। ମାନବ ସମାଜ ପାଇଁ ଏହା ଭୟଙ୍କର ବିପଦ ଭାବେ ଭରା ହେବ ବୋଲି ଆଶଙ୍କା ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।